ଗାଇସ୍, ଆମର ଫୋନ iPhone 14 ପଳେଇ ଆସିଛି ଏବେ, ଯାଉଛୁ କୋରିଅର ବଏ ପାଖକୁ ଆଣିକି ଆସିବୁ। ଏବେ ଯାଇକିରି ଓପନ୍ ବକ୍ସ ଡେଲିଭରି ଅଛି, ଚେକ୍ କରିକି ସବୁ ରେଡ଼ି କରିକି ଆଣିକି ଆସିବୁ। ଫୋନଟା ଆଉ ଯିବା ନିଶ୍ଚିନ୍ତ, ଫଟୋ ନାହିଁ ଭିଡ଼ିଓ ଅଛି। କେଉଁ ଫୋନ ଆସିଲା? 11 Pro। ଚାଲ ଅଡ଼ସପୁର ବ୍ଲଗର ସ୍ମୃତିର ସ୍ମୃତି ଭାଇର ନୂଆ ଫୋନ, ଏଟା ଆଇଫୋନ iPhone 14। କେତେ ପଡ଼ିଲା iPhone 14? ଚାବି କୋଡ଼ା ନେଇକି ପଳେଇବି, ଗାଡ଼ିରେ ଯାଇପାରିବି ଭାଇ ମୋର। ତାରା ତୁ କ'ଣ କହିଛୁ? ନାଇଁ ଖୋଲବାର କେତେଟା ବକ୍ସ ଅଛି? 401 401 401। ମତେ ସବୁ ଆଇଫୋନ ଏଇଟା ଭଲ ଲାଗ୍ସି ନା, ବାକି ଇ ଲୋକ ଏଇଟା ନିଜେ ଦେଖି ଫାଇନାଲି ମୋର iPhone 14 ଆସିଯାଇଛି ଏବେ, ଯିବା। ଟାଇମ୍ ତ ହୋଇଗଲାଣି, ଆଉ ଭିଡ଼ିଓଟାକୁ ବଡ଼ କରିହେବନି, ଏବେ ଖାଇବା ବି ହେଇନି, କ୍ଲାସ୍ ଟାଇମ୍ ହୋଇଗଲାଣି, ଖାଇକିରି ଯିବା ବାଇ।